ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆସିଥିଲା ଭଣ୍ଡା। ଭଣ୍ଡାରେ କଦଳୀ ଭଣ୍ଡା। କଦଳୀ ଭଣ୍ଡାରେ ଆପଣଙ୍କୁ ବଢ଼ିଆ ରେସିପିଟା ଆଜି ସେୟାର କରିବି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। କଦଳୀ ଭଣ୍ଡାରେ ଯେଉଁ ୱେଷ୍ଟ ପାର୍ଟଟା ଥାଏ, ଯେଉଁଟା କଢ଼ାଯାଏ, ଆପଣମାନେ ତ ଜାଣିଥିବେ, ତଥାପି ଆପଣଙ୍କୁ ଦେଖେଇ ଦେଉଛି। ତାର ବଡ଼ ଖାଡ଼ଟା ଯେଉଁ ଥାଏ, ସେଇଟା କଢ଼ାଯାଏ। ଉପରେ ଯେଉଁ ସଫ୍ଟ ଚୋପାଟେ ଥାଏ, ସେଇଟା ହିଁ କଢ଼ାଯାଏ, କାହିଁକିନା ସେଥିରେ ଯେଉଁ କଷାଳିଆ ଅଂଶଟା ଆସେ, ଭଲ ଲାଗେନି। ଏ ଦୁଇଟା କାଢ଼ିଦେଲେ ଟିକେ କମ୍ କଷାଳିଆ ଆସେ। ତ ତାକୁ ଭଲ ଭାବରେ ବାଛି ନେଇଛି। ତାକୁ କୁଟୁଣି ସାହାଯ୍ୟରେ କୁଟି ନେବେ। ତାର ଯେଉଁ ରସଟା ବାହାର କରିନେବେ। ରସଟା ବି କଷା ଲାଗେ, ପିତା ଲାଗେ, ତ ସେଇଟା କାଢ଼ିଦେଲେ ଆଉ ବେଶୀ ପିତା ଲାଗିବ। ତାକୁ ଭଲ ଭାବରେ ତାର ରସ ଗୁଡ଼ାକ ବାହାର କରିନେବେ। କଦଳୀ ଭଣ୍ଡାରେ ବହୁତ ଅଲଗା ଅଲଗା ରେସିପି ଅଛି। ଏଟା ହେଉଛି ବହୁତ ୟୁନିକ୍ ରେସିପି। ଆପଣମାନେ ନିଶ୍ଚିତ ଘରେ ଥରେ ଟ୍ରାଏ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଭଲ ଭାବରେ କୁଟି ନେଇଛି। ଏମିତି ହିଁ, ବେଶୀ ତ କୁଟି ହେବନି, ତ ଏମିତି ହିଁ ରହିଛି। ତ ତାକୁ ମୁଁ ଗୋଟେ ବାଉଲରେ କାଢ଼ି ନେଇଛି। ତାପରେ ଦେଇଛି କଟା ରସୁଣ, କଟା ପିଆଜ, କଟା ଟମାଟୋ ଆଉ କଟା ଆଳୁ। ତାପରେ ଅଦା ରସୁଣ ପେଷ୍ଟ ଦେଇଛି। ତାପରେ ଦେଇଛି ଜିରା, ତାପରେ କଞ୍ଚା ଲଙ୍କା, ତାପରେ ଲାଷ୍ଟରେ ଲୁଣ, ହଳଦୀ ଆଡ଼୍ କରିନେବେ। ତାପରେ ସୋରିଷ ତେଲ ଆଡ଼୍ କରିବେ। ସୋରିଷ ତେଲ ଆଡ଼୍ କଲେ ତାର ଟେଷ୍ଟଟା ବଢ଼ିଆ ଲାଗେ। ଆଉ ଏତିକି ହିଁ ମସଲା ଦରକାର। ଆ ସହିତ ଆଉ କୌଣସି ମସଲା ଆଡ଼୍ ହେବନି। ତ ଏଠି ଗୋଟେ କଦଳୀ ପତ୍ର ନେଇଛି। ସେଥିରେ ସେଇ ସୋରିଷ ତେଲ ହିଁ ଟିକେ ଲଗେଇଛି। ତାକୁ ସେଥିରେ ସବୁ ଯେଉଁ ଭଣ୍ଡା ସବୁ ଗୋଳେଇକି ରଖିଥିଲି, ତାକୁ ସବୁ ଆଡ଼୍ କରିନେଇଛି ଆଉ ଏମିତି ଫୋଲ୍ଡ କରିନେଇଛି। ଫୋଲ୍ଡ କରିନେଇକି ତାକୁ ଗୋଟେ ସୂତାରେ ବାନ୍ଧିଦେବା, କାହିଁକିନା ଆମେ ଯେହେତୁ ତାୱାରେ ଇଏ କରିବା, ତ ସୂତାରେ ବାନ୍ଧିଦେଲେ ତାର ଯେଉଁ ଆଣଟା ତାର ସେ ତା ଭିତରେ ହିଁ କୁକ୍ ହେବ। ସିମ୍ରେ ବସେଇଲେ କୁକ୍ ହେବ। ଆପଣଙ୍କର ଯଦି ଚୁଲି ବି ଥିବ, ଚୁଲିରେ ବି ଆପଣ ଏଇଟା କରିବେ, ଭାରି ଟେଷ୍ଟି ଲାଗେ। ଧିମା ଆଞ୍ଚରେ ଚୁଲିରେ କମ୍ ନିଆଁ ଥିବ, ସେଇଟା କରନ୍ତି। ଆଗରୁ ମା ମାନେ କରନ୍ତି ନା, ପତ୍ର ପୋଡ଼ା, ତାଟିଆ ବସା। ତ ସେଇଟା ତ ଚୁଲିର ସୁବିଧା ନାହିଁ, ସେହେତୁ ମୁଁ ଏଠି ତାୱାରେ କରିଛି। ଆପଣମାନେ ଚୁଲିରେ ବି କରିପାରିବେ। ତାର ବି ଟେଷ୍ଟ ୟୁନିକ୍ ସ୍ମୋକି ଫ୍ଲେଭର୍ ଆସେ। ସେଟା ବି ବହୁତ ଭଲ ଆସେ, ଟେଷ୍ଟଟା ଭଲ ଆସେ। ତ ଏଠି ପ୍ୟାନ୍ ଗରମ କରିନେଇଛି। ସେଥିରେ ବି ଟିକେ ସୋରିଷ ତେଲ ଦେଇଛି, ଅଳ୍ପ ଟିକେ ସୋରିଷ ତେଲ ଦେଇଛି ଆଉ ତା ଦେହରେ ପାଣି ଟିକେ ଛିଞ୍ଚି ନେଇଛି। ପାଣିଟା ଟିକେ ସିଝିବାରେ ସାହାଯ୍ୟ କରେ, ତ ପାଣି ଟିକେ ଛିଞ୍ଚି ନେଇଛି। ତାପରେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଗୋଟେ ପଟ ସାଇଡ଼୍ ହେଇଗଲାଣି, ତେଣୁ କରିକି ମୁଁ ତାକୁ ଆରାମସେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେଇଛି। ତାକୁ ବି କିଛି ସମୟ ଧିମା ଆଞ୍ଚରେ, ମାନେ ମିଡ଼ିୟମ୍ ଫ୍ଲେମ୍ ହଉ, ନହେଲେ ସିମ୍ ପୁରା ଲୋ ଫ୍ଲେମ୍ରେ ବି ଆପଣ କୁକ୍ କରିପାରିବେ। ତ ଆଉ ଯାହା ବାକି ପତୁଆ ଥିଲା, ତାକୁ ମୁଁ ତାକୁ ବି ସେଇ ସେମ୍ ପ୍ରୋସେସ୍ରେ ପ୍ୟାନ୍ରେ ପକାଇ ଦେଇଛି। ତାକୁ ବି 10 ମିନିଟ୍ ସ୍ଲୋ ଭଲ୍ୟୁମ୍ରେ ପୁରା ତାକୁ କୁକ୍ କରିବେ। ଭଲ ଭାବରେ ଦେଖନ୍ତୁ, ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଥଣ୍ଡା ହେଲା ପରେ, ଥଣ୍ଡା ନାହିଁ, ଉଷୁମ ଅଛି, ଉଷୁମ ହେଲା ପରେ ଆପଣଙ୍କୁ ଏଇଟା ଦେଖାଉଛି। ଖୋଲିଲା ପରେ ଦେଖିବେ ତାର ଟେକ୍ସଚରଟା କେମିତି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟ ତ କହିହେବନି। ଆପଣମାନେ ନିଶ୍ଚିତ, ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଥରେ ଏଇଟା ଟ୍ରାଏ କରିବେ ଆଉ ପାରିବେ ଯଦି ଚୁଲିରେ ବି କରିପାରନ୍ତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ବାଏ ବାଏ।